ତାରୁ କିଏ ହେବ କେନ୍ଦ୍ରମନ୍ତ୍ରୀ। ଓଡ଼ିଆ ସାଂସଦଙ୍କ ମଧ୍ୟରୁ କାହାର ଚମକିବ ଭାଗ୍ୟ। ଧର୍ମେନ୍ଦ୍ର ଅପରାଜିତା ବୈଜନ୍ତ କାହା ମୁଣ୍ଡରେ ସୁନା କଳସ ଛାଳିବେ ନରେନ୍ଦ୍ର ମୋଦି। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ମୋଦିଙ୍କ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ? ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ନେଉନି। ନିର୍ବାଚନ ଫଳାଫଳ ବାହାରିବାର 4 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଚେହେରା ଉପରୁ ପରଦା ହଟିପାରୁନି। ଆଉ ମାତ୍ର ଦିନକ ପରେ ଶପଥ ଗ୍ରହଣ ଉତ୍ସବ ଥିବାରୁ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ କିଏ କିଏ ମନ୍ତ୍ରୀ ଭାବେ ଶପଥ ନେବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏଥର ଦଳର ଏକାଧିକ ସାଂସଦ ନିର୍ବାଚିତ ହୋଇଥିବା ବେଳେ ମନ୍ତ୍ରୀ ପଦ ପାଇଁ ରେସ୍ରେ ବି ଅନେକ ନାଁ ରହିଛି, ଯେଉଁଥିରେ ଆଗରେ ରହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ପୂର୍ବରୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିର୍ବାହ କରିଛନ୍ତି ଆଉ ଏଥର ସେ ସମ୍ବଲପୁର ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏପରିକି ରାଜ୍ୟରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଧର୍ମେନ୍ଦ୍ରଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ଯଦି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତେବେ ତାଙ୍କୁ କେନ୍ଦ୍ରରେ ବଡ଼ ବଡ଼ ବିଭାଗ ସହ ମନ୍ତ୍ରୀ ପଦ ମିଳିପାରେ ବୋଲି ସେଥିରେ ସନ୍ଦେହ ନାହିଁ। ସେହିଭଳି ବିଜେଡିରୁ ବିଜେପିକୁ ଆସିଥିବା ବୈଜୟନ୍ତ ପଞ୍ଜା ମଧ୍ୟ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରୁ ସାଂସଦ ହୋଇଛନ୍ତି। ବିଜେପି କ୍ଷମତାକୁ ଆସିବାରେ ବୈଜୟନ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବାରୁ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିପାରେ ବୋଲି ଆଶଙ୍କା ରହିଛି। ଏପରିକି ମୁଖ୍ୟମନ୍ତ୍ରୀ ପଦ ପାଇଁ ତାଙ୍କୁ ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଛି। ତେବେ ଉଭୟଙ୍କ ମଧ୍ୟରୁ ଜଣକୁ ମୁଖ୍ୟମନ୍ତ୍ରୀ ପଦ ମିଳିଲେ ଆଉ ଜଣକୁ କ୍ୟାବିନେଟ୍ ପାହ୍ୟା ମିଳିବାର ସମ୍ଭାବନା ରହିଛି। ଅନ୍ୟପଟେ କଟକ ଲୋକସଭାରୁ ଜିତିଥିବା ଭର୍ତ୍ତୃହରି ମହତାବଙ୍କୁ ବାଚସ୍ପତି ପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ଭୁବନେଶ୍ୱରରୁ ଦ୍ୱିତୀୟ ଥର ପାଇଁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ନବୀନ ସରକାରକୁ ତୀବ୍ର ବିରୋଧ ସାଙ୍ଗକୁ ମହିଳା ସାଂସଦ ଭାବେ ଗତଥର ଲୋକସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଖର ରହିଥିଲେ ଅପରାଜିତା। ମୋଦିଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଥିବା ବେଳେ ଏଥର ଅପରାଜିତାଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦ ରେସ୍ରେ ଅଛନ୍ତି। ତେବେ ଗତଥର 8 ଜଣ ସାଂସଦ ନିର୍ବାଚିତ ହୋଇଥିବା ବେଳେ 2 ଜଣ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଏଥର ଓଡ଼ିଶା ବିଜେପିକୁ 20 ସାଂସଦ ଦେଇଛି, ତେଣୁ କେତେ ମନ୍ତ୍ରୀ ପଦ ମିଳିବ ତାହା ଉପରେ ନଜର ରହିଛି। ରିପୋର୍ଟ ନ୍ୟୁଜ୍।